ସାନ୍ତାଲି ଭାଷା ଆଉ ଅଲଚିକି ଲିପିକୁ ରାଜଭାଷା କରୁନାହାନ୍ତି। ଆମର ଆଦିବାସୀ ସେଙ୍ଗେଲ ଅଭିଯାନକୁ ମୁଖ୍ୟମନ୍ତ୍ରୀ ତାଙ୍କୁ ଛଡ଼ା କାରଣ ହେମନ୍ତ ସୋରେନ ଆଉ ତାଙ୍କର ଜେଏମ୍ଏମ୍ ପାର୍ଟି ଝାଡ଼ଖଣ୍ଡରେ ସାନ୍ତାଲି ଭାଷା ଆଉ ଅଲଚିକି ଲିପିକୁ ରାଜଭାଷା କରୁନାହାନ୍ତି, ରାଜଭାଷା କରୁନାହାନ୍ତି। ତା ଉପରେ ତାଙ୍କର ଏମ୍ଏଲ୍ଏ, ଏମ୍ପି ମାନେ ସାନ୍ତାଲି ଭାଷା ଆଉ ଅଲଚିକିକୁ ବିରୋଧ କରନ୍ତି। ସେହି କାରଣରେ ଆମର କହିବା ଯେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ 5 ମଇ 2023କୁ ଧାନବୁସ ଗାଁକୁ ଆସିଲେ ରଘୁନାଥ ମୁର୍ମୁଙ୍କୁ ଅପମାନିତ କରିବା ପାଇଁ। ସେହି କାରଣରେ ଆମେ ତାଙ୍କୁ ବିରୋଧ କରୁଛେ, କାଲା ଝଣ୍ଡା ଆଜି ଆମେ କରୁଛେ। ସେକେଣ୍ଡ, ଏଇ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ମାରାଙ୍ଗବୁରୁ ମାନେ ଆମର ଈଶ୍ୱରକୁ, ଜୈନ ଧର୍ମକୁ ବିକି ଦେଲେ। ମାରାଙ୍ଗବୁରୁ ପାରସନାଥ ପାହାଡ଼, ଗିରିଡି ଜିଲ୍ଲା, ଝାଡ଼ଖଣ୍ଡରେ ଅଛି। ସେଟାକୁ 5 ଜାନୁଆରୀ 2023 ତାରିଖରେ ହେମନ୍ତ ସୋରେନ ଭାରତ ସରକାରକୁ ଲେଖିକି ଦେଇଦେଲେ ଯେ ସେଇ ମାରାଙ୍ଗବୁରୁ ପର୍ବତ ଆମର ଆଦିବାସୀଙ୍କୁ ନାହିଁ, ଏଟା ଜୈନ ଧର୍ମ ବାଲାଙ୍କର ଅଛି। ତ ଆମର କହିବାର, ହେମନ୍ତ ସୋରେନ ଆଦିବାସୀ ମୁଖ୍ୟମନ୍ତ୍ରୀ ଆଦିବାସୀ ମାନଙ୍କର ଈଶ୍ୱର ମାରାଙ୍ଗବୁରୁକୁ ବିକିଦେଲେ। 3 ନମ୍ବର, ସାରନା ଧରମ କୋର୍ଟ ଜାଗାରେ ସେ ବିଧାନସଭାରେ ପାସ୍ କଲେ 11 ନଭେମ୍ବର 2020 ମସିହାରେ ସାରନା ଆଦିବାସୀ ଧରମ କୋର୍ଟ। ଆଦିବାସୀ ସେଇଠି ପରେଇ ଦେଲେ ଖ୍ରୀଷ୍ଟାନ ମାନଙ୍କୁ ଖୁସି କରିବା ପାଇଁ, ଭୋଟରୁ ଲାଭ ପାଇଁ। ଆଉ ସେଇ ବିଲ୍କୁ ପାସ୍ କରିକି ବିନା ରାଜ୍ୟପାଳଙ୍କ ଦସ୍ତଖତ ସେ ଦିଲ୍ଲୀ ପଠେଇଦେଲେ। ସେଇ ବିଲ୍ଟା ଫେର ଫେରତ ଆସିଗଲା। ତ ଆଦିବାସୀମାନଙ୍କୁ ଏଇ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ସାରନା ଧରମ କୋର୍ଟ ମାମଲା ଉପରେ ବି ଠକୁଛି। 4 ନମ୍ବର, ଏଇ ବାପ ବେଟା ଶିବୁ ସୋରେନ, ହେମନ୍ତ ସୋରେନ, ଜେଏମ୍ଏମ୍ ପାର୍ଟି ବହୁତ ଆଗରେ 1993 ମସିହାରେ ଝାଡ଼ଖଣ୍ଡକୁ 3.5 କୋଟି ଟଙ୍କାରେ ଏଇ ପ୍ରଧାନମନ୍ତ୍ରୀ ନରସିଂହା ରାଓକୁ ବିକି ଦେଇଥିଲେ। ଏମାନେ ବର୍ତ୍ତମାନ କୁର୍ମୀ ମାତୁଙ୍କୁ ଏସ୍ ଟି କରାଯାଉ, 8 ଫେବୃଆରୀ 2018 ତାରିଖରେ ସବୁ ଜେଏମ୍ଏମ୍ରୁ ଏମ୍ଏଲ୍ଏ, ଏମ୍ପି ମାନେ ଲେଖିକି ଭାରତ ସରକାରକୁ ଦେଇଛନ୍ତି ଯେ କୁର୍ମୀମାନଙ୍କୁ ଆଦିବାସୀ କରାଯାଉ। ତ କୁର୍ମୀମାନେ ଯଦି ଆଦିବାସୀ ହେଇଯିବେ, ତାହେଲେ ଆମେ ଯେଉଁ ଅସଲି ଆଦିବାସୀ, ସାନ୍ତାଳ, ମୁଣ୍ଡା, ଲଡ଼କା, ହୋ, ଭୂମିଜ ଇତ୍ୟାଦି, ଆମେ ସବୁ ଜିନିଷରୁ ଆମର ସବୁ ଛିନା ବଟା ହେଇଯିବ, ଆମର ହତ୍ୟା ହେଇଯିବ। ତ ଏଇ ହେମନ୍ତ ସୋରେନ, ଶିବୁ ସୋରେନ, ଜେଏମ୍ଏମ୍ ପାର୍ଟି ଆଦିବାସୀମାନଙ୍କର ହତ୍ୟାରା ପାର୍ଟି। 5 ନମ୍ବର ବିରୋଧ ଆମର, ଆଦିବାସୀ ସାନ୍ତାଳ ଗାଁରେ, ଗାଁ ଗାଁରେ ମାଝି ପାରଗନା ବ୍ୟବସ୍ଥା ଲୋକ ଅଛନ୍ତି, କିନ୍ତୁ ସେମାନେ ପରମ୍ପରା ନାମରେ ବଂଶଗତ ନିଯୁକ୍ତି ହେଉଛନ୍ତି। ସେଇ କାରଣରେ ବେଶୀ ଭାଗ ମାଝି ପାରଗନା ଅଶିକ୍ଷିତ ଲୋକ, ମଦୁଆ ଲୋକ, ସମ୍ବିଧାନ ଆଇନ ବୁଝୁନାହାନ୍ତି। ଆଉ ସେମାନେ କିନ୍ତୁ ଜେଏମ୍ଏମ୍କୁ ସପୋର୍ଟ କରୁଛନ୍ତି, କାରଣ ସେମାନେ ମଦ ଖାଇବା ପାଇଁ ଟଙ୍କା ପାଉଛି, ଫୁଟବଲ ଖେଳା ପ୍ରାଇଜ୍ ପାଉଛନ୍ତି। ଆଉ ଆଦିବାସୀମାନଙ୍କର ଯେ ଆମର ଭାଷା ଭାଷା, ଜାତି, ଧର୍ମ, ଶିକ୍ଷା ମାନେ ଚାକିରି, ଏଇସବୁ ଲୁଟପାଟ ହେଉଛି। ତ ଏଇ ଯେଉଁ ମାଝି ପାରଗଣା ବ୍ୟବସ୍ଥାରେ ନିଶା, ଅନ୍ଧବିଶ୍ୱାସ, ଡାଇନି ପ୍ରଥା, ଭୋଟ କିଣା ବିକି, ହାଣ୍ଡିଆ ମଦରେ ଏସବୁ ଯାଉନାହାନ୍ତି। ତ ଏଇସବୁ ମେଟରରେ ବି ଜେଏମ୍ଏମ୍ ପାର୍ଟି କିଛି କରୁନାହାନ୍ତି। ତ ଆମର ଯାହା ଦୃଷ୍ଟିକୋଣ ଯେ ଶିବୁ ସୋରେନ, ହେମନ୍ତ ସୋରେନ 40 ବର୍ଷରୁ ଆଦିବାସୀମାନଙ୍କର ଭୋଟ ନେଇକି ଆଦିବାସୀମାନଙ୍କୁ ଠକିଲେ, ଠକିଲେ। ବର୍ତ୍ତମାନ ଡାଣ୍ଡବୁସ୍ ଆସିକି ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କୁ ଠକିବାକୁ ଚାହୁଁଛନ୍ତି। ସେଇ ବିରୋଧରେ ଆଜି ଆମେ କାଲା ଦିବସ, କାଲା ପତାକା ନେଇକି ବିରୋଧ ପ୍ରଦର୍ଶନ କରୁଛେ। ଆଉ ଗୋଟେ କଥା, ଭାରତବର୍ଷରେ ଆଦିବାସୀ ସେଙ୍ଗେଲ ଅଭିଯାନ ସାତ ରାଜ୍ୟରେ, ଝାଡ଼ଖଣ୍ଡ, ବଙ୍ଗାଲ, ବିହାର, ଓଡ଼ିଶା, ଆସାମ, ତ୍ରିପୁରା ଆଉ ଅରୁଣାଚଳ ପ୍ରଦେଶରେ ଆମେ କାମ କରୁଛେ। 400 ବ୍ଲକରେ ଆଦିବାସୀମାନଙ୍କୁ ଆମେ ଡାକରା ଦେଇଛୁ ଯେ 30 ଜୁନ 2023 କୋଲକାତା ଚାଲ, ବ୍ରିଗେଡ୍ ପରେଡ୍ ମଇଦାନରେ ଆମେ 5 ଲାଖ ଲୋକ ନେଇକି ବିଶ୍ୱ ସାରନା ଧରମ କୋର୍ଟ ଜନସଭା ଆମେ କରୁଛେ। ସେଇ ଜନସଭାରେ ଭାରତବର୍ଷରୁ ସବୁ ଆଦିବାସୀ 50 ଲକ୍ଷ ଆଦିବାସୀମାନେ 2011 ମସିହାରେ ଜନଗଣନାରେ ସାରନା ଧର୍ମ ଲେଖିଲେ। ସେଇ 50 ଲକ୍ଷ ଲୋକଙ୍କୁ ଆମେ ଡାକିଛୁ ଯେ ଆସ କଲିକତା। ସେଇ ପ୍ରକାର ସାନ୍ତାଳୀ ଭାଷା ପ୍ରଥମ ଆଦିବାସୀ ଭାଷା। ମୋର ନେତୃତ୍ୱରେ ସାନ୍ତାଳୀ ଭାଷା ମୋର୍ଚ୍ଚା ଆନ୍ଦୋଳନରେ ସେଟା ରାଷ୍ଟ୍ରୀୟ ମାନ୍ୟତା ପ୍ରାପ୍ତ କରିଛି, ଅଷ୍ଟମ ତାଲିକାରେ ଅନ୍ତର୍ଭୁକ୍ତ ହୋଇছে। ସେଇ ଭାଷା ବୋଲିବାର ଲୋକ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ଝାଡ଼ଖଣ୍ଡର ବିରୋଧୀ ଦଳ ନେତା ବାବୁଲାଲ ମାରାଣ୍ଡି, ଶିବୁ ସୋରେନ, ଲକ୍ଷ ଲକ୍ଷ ସାନ୍ତାଳୀ ଭାଷାଭାଷୀ ଲୋକ। ତ ଆମର କହିବାର ପ୍ରାୟ 100 ଲକ୍ଷର ବେଶୀ ଲୋକ ସାନ୍ତାଳୀ ଭାଷା କହୁଛନ୍ତି। ତ ସେଇ ଭାଷାକୁ ଯେମିତି ହେଲେ ବି ଝାଡ଼ଖଣ୍ଡରୁ ରାଜ୍ୟ ଭାଷା କରିବାକୁ ପଡ଼ିବ। ସେଇ ରାଜ୍ୟ ଭାଷା ତିଆରି କରିବା ପାଇଁ ବିରୋଧରେ ଅଛନ୍ତି ଜେଏମ୍ଏମ୍ ପାର୍ଟି, ହେମନ୍ତ ସୋରେନ, ଶିବୁ ସୋରେନ। ଏହି କାରଣରେ ଆମେ ସବୁ ଭାରତବର୍ଷରୁ ଆଦିବାସୀମାନଙ୍କୁ, ସାନ୍ତାଳମାନଙ୍କୁ ଆମେ ବୁଝାଉଛୁ ଯେ ଏଇମାନେ ଆଦିବାସୀମାନଙ୍କର ହାତ୍ୟାରା ନେତା ଆମକୁ ବିକୁଛନ୍ତି। ଆମକୁ ବାଞ୍ଚିବାର ଯଦି ଅଛି ତ ସାଲଖାନ ମୁର୍ମୁ, ସେଙ୍ଗେଲ ଅଭିଯାନ, କୋଲକାତା ଚାଲୋ, 30 ଜୁନ, ଏଇ କଥା ଆମେ ପ୍ରଚାର କରୁଛେ। ଧନ୍ୟବାଦ, ଜୁହାର। ହେଲା, ହେଲା, ଆଉ କିଛି ମୁଁ ତ ସବୁ ଦେଲେ ଆଉ।